ନେପାଳରୁ ଆସିଲା ଦୁଃଖଦ ଖବର। ଟେକ୍ ଅଫ୍ ବେଳେ ଖସି ପଡ଼ିଲା ବିମାନ, ଜଳିଗଲେ 19 ସଦସ୍ୟ। ନେପାଳ ରାଜଧାନୀ କାଠମାଣ୍ଡୁରେ ଥିବା ଅନ୍ତର୍ଜାତୀୟ ଏୟାରପୋର୍ଟରେ ଏହି ଅଘଟଣ ଘଟିଛି। ଅଘଟଣରେ 18 ଜଣଙ୍କ ମୃତ୍ୟୁ ହୋଇଛି। ପାଇଲଟ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଂକଟାପନ୍ନ ଥିବା କୁହାଯାଉଛି। ଆଜି ଦିନ 11 ବେଳେ ସୌର୍ଯ୍ୟ ଏୟାରଲାଇନ୍ସର ଏକ ବିମାନ ଉଡ଼ାଣ ଭରିବା ବେଳେ ଏହି ଅଘଟଣ ଘଟିଥିଲା। ବିମାନଟି ଉଡ଼ାଣ ଭରିବା ବେଳେ ହଠାତ୍ ଖସି ପଡ଼ିଥିଲା ଓ ଚାହୁଁ ଚାହୁଁ ଏଥିରେ ନିଆଁ ଲାଗିଯାଇଥିଲା। ଏଥିରେ ମୋଟ 19 ଜଣ ସଦସ୍ୟ ଯାତ୍ରା କରୁଥିଲେ। 2 ଜଣ କ୍ରୁ ସଦସ୍ୟ ଓ 17 ଜଣ ସୌର୍ଯ୍ୟ ଏୟାରଲାଇନ୍ସର ସଦସ୍ୟ ଉପସ୍ଥିତ ଥିଲେ। ବିମାନରେ କେହି ଯାତ୍ରୀ ନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 18 କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଛି ଓ ପାଇଲଟ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଗ୍ନିଶମ ବାହିନୀ ଘଟଣାସ୍ଥଳେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛି, ମାତ୍ର କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ଯାନ୍ତ୍ରିକ ତ୍ରୁଟି ହେତୁ ଏଭଳି ଘଟିଥିବାର ଆଶଙ୍କା କରାଯାଉଛି। ଏହି ଘଟଣା ପରେ ବିମାନରେ ଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ୟୁରୋପିଆନ୍ ୟୁନିୟନ୍ ନେପାଳରେ ରହିଥିବା ସମସ୍ତ ବିମାନଗୁଡ଼ିକୁ ବ୍ୟାନ୍ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।